ସରକାର ଏତେ କଠୋର ହେବାର ଆବଶ୍ୟକତା ନଥିଲା। ବହୁତ ନିଷ୍ପତ୍ତି ରାଜନୈତିକ ସ୍ତରରେ ନେବା ଉଚିତ, ଯେହେତୁ ଏ ସରକାରରେ ସମସ୍ତ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ନିଆଯାଉଛି, ତେଣୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନେବା ହେତୁ ଲୋକଙ୍କ ଭାବ ସହିତ ତାଙ୍କର ସମଞ୍ଜସ୍ୟ ନାହିଁ, ଯୋଡ଼ି ନାହିଁ। ତେଣୁ ଏପରି ଏକ କଠୋର ନିଷ୍ପତ୍ତି ସେମାନେ ନେଇଛନ୍ତି। ଯଦି ମୂର୍ତ୍ତିର ଉଚ୍ଚତା ବଢ଼ିଥାନ୍ତା, କୌଣସି ତୁମ୍ବି ତୋଫା ହେଇନଥାନ୍ତା ଏବଂ କରୋନା ସହିତ ମୂର୍ତ୍ତିର ଉଚ୍ଚତାର କୌଣସି ସମ୍ପର୍କ ନାହିଁ। ଆମେ ବାରମ୍ବାର କହିକି ଆସିଛୁ ଯେ ଲୋକଙ୍କର ଭକ୍ତିଭାବକୁ ସମ୍ମାନ ଜଣାଇ ଯଦି ପୂର୍ଣ୍ଣାମ ବୟନ ମୂର୍ତ୍ତି କରାଯାଏ, ତାହେଲେ କରୋନାର ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କରୋନା ଗାଇଡ଼ଲାଇନ୍ ଯାହା ଆପଣ ଜାରି କରିବେ, ତାକୁ କଟକ ସହରବାସୀ ଓଡ଼ିଶାବାସୀ ମାନିବେ। ତେଣୁ SRCଙ୍କୁ କିମ୍ବା ସରକାରଙ୍କୁ ଏତେ ଜିଦ୍ଦିରେ ରହିବାର ଆବଶ୍ୟକତା ନଥିଲା। ଇଏ ଏକ ଖରାପ ଶାନ୍ତ କଟକକୁ ଅଶାନ୍ତ କରିବା ପାଇଁ ଏକ ଯୋଜନା କରିଛନ୍ତି। ବାତାବରଣ ଖରାପ ହେଉଛି କଟକ ସହରର, ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ପୂଜା କମିଟି ଏହାକୁ ନେଇ ପ୍ରତିବାଦ କରୁଛନ୍ତି। ତେଣୁ ରାଜନୈତିକ ସ୍ତରରେ ଯଦି ନିଷ୍ପତ୍ତି ହୋଇଥାନ୍ତା, ତା ନିଶ୍ଚିତ ରୂପେ ଭଲ ହୋଇଥାନ୍ତା। ଦେଖନ୍ତୁ, ଏହା ଉପରେ ବର୍ତ୍ତମାନ ବୈଠକ ବସିବ, ବର୍ତ୍ତମାନ ନିଷ୍ପତ୍ତି ନିଆଯିବ ଯେ କେଉଁ ଦିଗରେ ଆମେ ଗତି କରିବୁ ଏବଂ ଆମର ଯେଉଁ ଦାବି ଅଛି ତାକୁ କିପରି ଭାବରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ। ତେଣୁ ଇଏ କରିବା ପୂର୍ବରୁ ମୁଁ ପୁଣି ଥରେ ଅନୁରୋଧ କରିବି ଯେ ସରକାର ଏହାର ପୁନର୍ବିଚାର କରନ୍ତୁ, ରାଜନୈତିକ କ୍ଷେତ୍ରରେ ଏହାର ପୁନର୍ବାର ନିଷ୍ପତ୍ତି ବଦଳାଇବା ପାଇଁ ଚିନ୍ତା କରନ୍ତୁ। ନିଶ୍ଚିତ ରୂପେ ନଗର କଂଗ୍ରେସର ବୈଠକରେ ନିଷ୍ପତ୍ତି ନିଆଯିବ, ବିଭିନ୍ନ ସଂଗଠନ ସହିତ ଆଲୋଚନା କରାଯିବ ଏବଂ ଏହା ଉପରେ ପଦକ୍ଷେପ ନିଆଯିବ।